ଡର ଥିଲା, ବହୁତ ଡର ଥିଲା। ମାନେ ଏମିତି ମୁଁ ଗୋଟେ କଥା କହିବି, ମୁଁ ଯେତେବେଳେ ଫାର୍ଷ୍ଟ ଷ୍ଟେଜ୍ ଚଢ଼ିଲି ମୋର ସେକେଣ୍ଡ ନାଟକରେ, ଆମର ବିଜିଏମ୍ ଗଲା, ଆମର ବୁଧବାର ଦିନ ଗଲା, ମୁଁ ଷ୍ଟେଜ୍ରୁ ଓହ୍ଲେଇକି ଆସିକି ବହୁତ କାନ୍ଦିଥିଲି। ସମସ୍ତେ ମୋତେ ଆସିକି ବୁଝେଇଥିଲେ। ମୋତେ ଡର ବହୁତ ଲାଗୁଥିଲା, ୟାର ମୁଁ ଠିକ୍ କରିଛି କି ଭୁଲ କରିଛି। ମୁଁ ମୋତେ ଲାଗିଲାନି କି ମୁଁ ନିଜେ ଠିକ୍ କରିଛି। ଆପଣମାନେ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସର୍ବପ୍ରଥମେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍ ବଟନ୍ ଦାବି ଦିଅନ୍ତୁ। କାହିଁକି ନା ଦର୍ଶକ ବନ୍ଧୁ, ଆପଣ ଏଇଭଳି ଭିଡ଼ିଓ ମୋ ଚ୍ୟାନେଲ ମାଧ୍ୟମରେ ଦେଖିପାରିବେ। ନମସ୍କାର, ଜୟ ଜଗନ୍ନାଥ। ମୁଁ ଅଲିଭା। ଆଉ କହିବି, ତାପରେ କୁହ ମୋତେ। ଆପଣ ରାଜଧାନୀ ଅପେରାରେ ଏ ବର୍ଷ ଅଛନ୍ତି ତ, କେତେ ଖଣ୍ଡ ନାଟକ ଅଛି ଏ ବର୍ଷ? ମୋର ତ 3 ଖଣ୍ଡ ନାଟକ। ପ୍ରଥମେ ମୁଁ କହିବି, ମୁଁ ଯାତ୍ରା ଇଣ୍ଡଷ୍ଟ୍ରି ପାଇଁ ପୁରା ନୂଆ। ମୁଁ ସିରିଏଲ, ମୁଭି ଇଣ୍ଡଷ୍ଟ୍ରିରୁ ଏଠିକି ଆସିଛି। ଏ ଅନୁଷ୍ଠାନ ମୋ ପାଇଁ ପୁରା ନୂଆ। ଆଉ ଗୋଟେ ସବୁଠୁ ବଡ଼ କଥା କହିବି, ମୁଁ ଯେହେତୁ ଏଇଠି ନୂଆ ଆସିଛି, ମୋତେ ଏଇଠି ପ୍ରତ୍ୟେକଟି ଆର୍ଟିଷ୍ଟ ଗୋଟେ ଏମିତି କହିବାକୁ ଗଲେ ହାତ ଧରିକି ମୋତେ ଶିଖଉଛନ୍ତି ଆଉ ବହୁତ ସପୋର୍ଟ। ମୁଁ ମାନେ ନୂଆ ହିସାବରେ ମୁଁ ଏତିକି ଖାଲି କହିବି କି ମୁଁ ଏଇଠିକି ଆସିଛି, ବୋଧ ହୁଏ ଏଇଟା ମୋ ଫ୍ୟୁଚର ଆଗକୁ ଯାଉ। ଆଉ ମୋତେ ଭଲ ଲାଗୁଛି ସେତିକି କି ଆଉ କୋଉ ଅନୁଷ୍ଠାନରେ ବୋଧେ ମୁଁ ଏତିକି ସପୋର୍ଟ ସାୟଦ ମୁଁ ପାଇନଥାନ୍ତି, ଯେତିକି ଏଇଠି ମୋତେ ମାନେ ମୋ ଭଉଣୀ ମାନେ ସବୁ, ଅପା ମାନେ ଅଛନ୍ତି, ବଡ଼ ଭାଇ ମାନେ ବି ଅଛନ୍ତି, ସମସ୍ତେ ବହୁତ ସିନିୟର ସିନିୟର ଅଛନ୍ତି, ବହୁତ ସପୋର୍ଟ କରୁଛନ୍ତି। ମୁଁ ତ ଫାର୍ଷ୍ଟ ନାଟକରୁ ଆସିନଥିଲି, ସେକେଣ୍ଡ ନାଟକରେ ମୁଁ ଜଏନ୍ କଲି। ତ ମୋର ବଢ଼ିଆ ସିନ୍ ବି ରହିଛି। I Hope କି ଆପଣମାନଙ୍କ ଆଶୀର୍ବାଦରୁ ମୁଁ ମୋ ଫ୍ୟୁଚର ଆଗକୁ ନିଏ ଏଇ ଯାତ୍ରା ଇଣ୍ଡଷ୍ଟ୍ରିରେ। ଆଉ ଏଇସବୁ ଯେତିକି ନାଟକ ବି ମୋତେ ମିଳିଛି, ମୁଁ ବହୁତ ଭଲ କରିକି ଦେଖାଏ। ଆପଣ ଯାତ୍ରା କ୍ୟାରିୟର କେତେ ବର୍ଷ ହେଇଗଲେ? ମୋର ଏଇଟା ଫାର୍ଷ୍ଟ। ୟା ପୂର୍ବରୁ ଆପଣ କଣ କରୁଥିଲେ? ମୁଁ ସିରିଏଲ କରୁଥିଲି। ସିରିଏଲ? ଆପଣଙ୍କର ମୋର କ୍ୟାରିୟର ଷ୍ଟାର୍ଟ ହେଇଛି ଫୁଲଗଡ଼ ବଟ୍ ତରଙ୍ଗରୁ। ତାପରେ ମୁଭି କରିଛି ରିସେଣ୍ଟ ଏବେ ସନ୍ଧ୍ୟା ରାଗିଣୀ ଜି ସାର୍ଥକର, ଆପଣଙ୍କର ପ୍ରିୟ ନେଗେଟିଭରୁ ସେଥିରେ ସୁଲଗ୍ନା ମୋ ନାଁ ହେଇଥିଲା। ମାୟାବିନୀ କରିଛି, ଯେଉଁଥିରେ ଚମ୍ପା କ୍ୟାରେକ୍ଟର, ଯେଉଁଥିରେ ଆପଣମାନେ ସମସ୍ତେ ମୋତେ ବହୁତ ଭଲ ପାଇବା ଦେଇଛନ୍ତି। ଆଉ ଆପଣମାନଙ୍କର ମୁଭି ଯେଉଁଟାକି ଆମର ଟେଲିଫିଲ୍ମ ବେସାହାରା, ଆମର ହଲ୍ ସିନେମା ଗୋଟେ ହେଇଛି ସଲାମ ଭୁବନେଶ୍ୱର, ଯେଉଁଟା ଆପଣ ଜାଣିଥିବେ ସମସ୍ତେ, ସେଥିରେ ବି ମୋ କ୍ୟାରେକ୍ଟର ଥିଲା, ସେକେଣ୍ଡ ଲିଡ୍ରେ ଥିଲା ବବି ଭାଇଙ୍କ ସହିତ। ଆଚ୍ଛା, ଆପଣ ଯାତ୍ରା ଜଗତକୁ ଆସିବା ପାଇଁ କାହାର ହାତ ଥିଲା? ମୋତେ ଡାଇରେକ୍ଟ ପବିତ୍ର ସାର୍ ମୋତେ ଡାଇରେକ୍ଟ କଣ୍ଟାକ୍ଟ କରିଥିଲେ ଆଉ ଆକାଶ ଭାଇ। ପବିତ୍ର ସାର୍ଙ୍କ ପାଇଁ ମୁଁ ଆସିଛି, ତାଙ୍କ କୋପରେଟ୍ ମିଳିବାରୁ ମୁଁ ଆସିଛି ଏଇଠିକି। ଆଚ୍ଛା, ରାଜଧାନୀ ଅପେରାରେ ବହୁତ ବଡ଼ ବଡ଼ କଳାକାର ଅଛନ୍ତି, ତ ଆପଣଙ୍କୁ କୋଉ କଳାକାର ମାନେ ବହୁତ ଭଲ ଲାଗନ୍ତି? ସେମିତି ନାହିଁ, ମୁଁ ଫାର୍ଷ୍ଟରୁ କହିଲି, ମୋତେ ସମସ୍ତେ ମାନେ ଗୋଟେ ନୂଆ ହିସାବରେ ମୋତେ ଏଇଠି ଏତେ ଭଲ ଲାଗୁଛି। ମୁଁ ଭାବିନଥିଲି କି ମୁଁ ଏଇଠି ରହିଯିବି ବୋଲି। ମୁଁ ଭାବିଥିଲି ଦେଖିବା, ମୁଁ ଯାଉଛି, କ'ଣ ହେଉଛି। ବଟ୍ ଏଇଠି ଏତେ ସପୋର୍ଟିଭ୍, ମାନେ ମୁଁ କହୁଛି କି ଆର୍ଟିଷ୍ଟ ତ ଆର୍ଟିଷ୍ଟ, ଡିରେକ୍ଟର ସାର୍ ମୋତେ ପୁରା ଦେଖେଇକି କହୁଛନ୍ତି, ଏଇ ଜିନିଷଟା ନା ଏମିତି ହବ। ଯାତ୍ରା ଯେହେତୁ ମୋ ପାଇଁ ପୁରା ନୂଆ ଆଉ ମୁଁ ଜାଣିଛି ଏଇଟା ବହୁତ କଷ୍ଟ କରିବାକୁ ତ ପଡ଼ିବ, ବଟ୍ ସମସ୍ତେ ଏଇଠି ବହୁତ ସପୋର୍ଟ ଆଉ କୋପରେଟ୍ କରୁଛନ୍ତି ମୋତେ। କେତେ କଷ୍ଟ ହେଉଛି, ମାନେ ଗୋଟେ ଟିଭି ପରଦାରୁ ଆସି ଆପଣ ଯାତ୍ରାର ଅନ୍ କ୍ୟାମେରାରେ, ସରି, ଅଫ୍ କ୍ୟାମେରାରେ ଆପଣ ଏତେ 2000 3000 ଦର୍ଶକ ସାମ୍ନାରେ ଅଭିନୟ କରିବେ, କିଛି ଡର, କିଛି ଫିଲ୍ ହେଉଛି କି? ହଁ, ଡର ଲାଗୁଛି। କାହିଁକି ନା ଆମ କ୍ୟାମେରା ସାମ୍ନାରେ ଡାଇଲଗ୍ କହିବା ବହୁତ ଇଜି ଥାଏ, ମଡୁଲେସନ୍ ଦରକାର ବାସ୍। ସ୍କ୍ରିପ୍ଟରେ ପଢ଼ିଲା ବେଳେ ସେମାନେ ପ୍ରମ୍ପଟିଂ କରିଦିଅନ୍ତି, ବଟ୍ ଏଠି ସେମିତି କିଛି ନାହିଁ। ଏଠି ଡାଇରେକ୍ଟଲି କହିବାକୁ ପଡ଼ୁଛି, ସେତିକି ମନେ ରଖିବାକୁ ପଡ଼ୁଛି ୱିଥ୍ ମଡୁଲେସନ୍, ଜୋନ୍, ଏସବୁ ସବୁଆଡ଼ୁ ଦେଖୁଛି, ବିଜିଏମ୍ ଦେଖିବାକୁ ପଡ଼ୁଛି, ସବୁଆଡ଼ୁ ଦେଖିବାକୁ ପଡ଼ୁଛି। କଷ୍ଟ ତ ବହୁତ ଅଛି ଯାତ୍ରାରେ। ଆପଣ ଯେତେବେଳେ ପ୍ରଥମେ ଷ୍ଟେଜରେ ଚଢ଼ିଲେ, ଯାତ୍ରା ଷ୍ଟେଜରେ, ତ କେମିତି ମାନେ ମନରେ କେମିତି ଫିଲ୍ ଥିଲା? ଡର ଥିଲା, ବହୁତ ଡର ଥିଲା। ମାନେ ଏମିତି ମୁଁ ଗୋଟେ କଥା କହିବି, ମୁଁ ଯେତେବେଳେ ଫାର୍ଷ୍ଟ ଷ୍ଟେଜ୍ ଚଢ଼ିଲି ମୋର ସେକେଣ୍ଡ ନାଟକରେ, ଆମର ବିଜିଏମ୍ ଗଲା, ଆମର ବୁଧବାର ଦିନ ଗଲା, ମୁଁ ଷ୍ଟେଜ୍ରୁ ଓହ୍ଲେଇକି ଆସିକି ବହୁତ କାନ୍ଦିଥିଲି। ସମସ୍ତେ ମୋତେ ଆସିକି ବୁଝେଇଥିଲେ। ମୋତେ ଡର ବହୁତ ଲାଗୁଥିଲା, ୟାର ମୁଁ ଠିକ୍ କରିଛି କି ଭୁଲ କରିଛି। ମୁଁ ମୋତେ ଲାଗିଲାନି କି ମୁଁ ନିଜେ ଠିକ୍ କରିଛି। ତ ମୋ ଦର୍ଶକ ମାନେ କ'ଣ, ମୁଁ ଫାର୍ଷ୍ଟ ଚଢ଼ିଲି, କ'ଣ କାହାକୁ ଲାଗିଥିବ। ବହୁତ ମୋତେ ଆସି ବୁଝେଇଥିଲେ, ନାଇଁ, ଫାର୍ଷ୍ଟ ସେମିତି ହୁଏ, ଆମେ ମାନେ ଅଛୁ, ସପୋର୍ଟ କରୁଛୁ, ତୁ ଆଗକୁ ବଢ଼। ନାଇଁ, ଏଇଟା ଗୋଟେ ଡର ଥିଲା ମୋର। କ'ଣ କ'ଣ ସବୁ କ୍ୟାରେକ୍ଟର ପାଇଛନ୍ତି? ଏଥିରେ ତ ସେକେଣ୍ଡ ଲିଡ୍ ହିରୋଇନରେ ଦିଆ ହେଇଛି ମତେ। ବହୁତ ବଢିଆ କ୍ୟାରେକ୍ଟର ଅଛି, ଭଲ ସିନ୍ ଅଛି। ଆପଣ କେତେଟା ନାଟକ ଅଫ୍ ଅଛି ଆପଣଙ୍କର? ମୋର ଗୋଟେ ନାଟକ ଅଫ୍ ଅଛି। ମୁଁ ତିନିଟା ନାଟକ କରୁଛି। ଏକା ଏକା ସେ ଏକଲବ୍ୟରେ କରୁଛି ପୂଜା କ୍ୟାରେକ୍ଟର। ଅପକମିଂ ଏବେ ତ ଗୋଟେ ଚାଲିଛି ଆଉ ଗୋଟେ ଆସୁଛି। ତ ମୋ ଦର୍ଶକ ମାନେ କ'ଣ, ମୁଁ ଫାର୍ଷ୍ଟ ଚଢ଼ିଲି, କ'ଣ କାହାକୁ ଲାଗିଥିବ। ବହୁତ ମୋତେ ଆସି ବୁଝେଇଥିଲେ, ନାଇଁ, ଫାର୍ଷ୍ଟ ସେମିତି ହୁଏ, ଆମେ ମାନେ ଅଛୁ, ସପୋର୍ଟ କରୁଛୁ, ତୁ ଆଗକୁ ବଢ଼। ନାଇଁ, ଏଇଟା ଗୋଟେ ଡର ଥିଲା ମୋର। କ'ଣ କ'ଣ ସବୁ କ୍ୟାରେକ୍ଟର ପାଇଛନ୍ତି? ଏଥିରେ ତ ସେକେଣ୍ଡ ଲିଡ୍ ହିରୋଇନରେ ଦିଆ ହେଇଛି ମତେ। ବହୁତ ବଢ଼ିଆ କ୍ୟାରେକ୍ଟର ଅଛି, ଭଲ କେତେଟା ସିନ୍ ଅଛି। ଆପଣ କେତେଟା ନାଟକ ଅଫ୍ ଅଛି ଆପଣଙ୍କର? ମୋର ଗୋଟେ ନାଟକ ଅଫ୍ ଅଛି, ମୁଁ 3ଟା ନାଟକ କରୁଛି। ଏକା ଏକା ସେ ଏକଲବ୍ୟରେ କରୁଛି ପୂଜା କ୍ୟାରେକ୍ଟର। ଅପକମିଂ ଏବେ ତ ଗୋଟେ ଚାଲିଛି ଆଉ ଗୋଟେ ଆସୁଛି। ନାଟକର ନାଁ ଅକ୍ଷୟ ହେଉ ପୁଣ୍ୟ ଜଗତେ ଧର୍ମର ହେଉ ଜୟ। ଆପଣ ଏଥିରେ କଣ ଅଭିନୟ ପାଇଛନ୍ତି? ଏ ଯାଏ ଆସିନି, ଯେହେତୁ ଆମର ରିସେଣ୍ଟ, ଯେହେତୁ ଆମର ରିସେଣ୍ଟ ଏବେ ଆରମ୍ଭ ହେଲା ନାଟକ, 2 ଦିନ ହବ ତ। ଏବେ 2 ନମ୍ବର 3 ନମ୍ବର ସିନ୍ ସବୁ ଚାଲିଛି, ଆଗକୁ ମୋର କ୍ୟାରେକ୍ଟର ଜଣା ପଡ଼ିବ। ଆଚ୍ଛା, ଠିକ ଅଛି। ଶେଷରେ ଯାତ୍ରା ଦର୍ଶକ ବନ୍ଧୁଙ୍କୁ କଣ କହିବେ? ମୁଁ ସମସ୍ତଙ୍କୁ ଏତିକି ରିକ୍ୱେଷ୍ଟ କରିକି କହିବି, ଦର୍ଶକଙ୍କ ପାଇଁ ଆମେ କଳାକାର, ଆମେ ରାତି ରାତି ଖଟିବୁ। ସେ ଜଗତ ମୋ ପାଇଁ ପୁରା ନୂଆ ଥିଲା। ମୁଁ ଯାତ୍ରା ଇଣ୍ଡଷ୍ଟ୍ରି ପାଇଁ ଗୋଟେ ନୂଆ କଳାକାର। ଆପଣମାନଙ୍କ, ମୋ ସାଥୀ କଳାକାର ମାନଙ୍କର ତ ସମସ୍ତଙ୍କର ଭଲ ପାଇବା, ଆଶୀର୍ବାଦ ସେମାନଙ୍କର ଫାର୍ଷ୍ଟ ଦରକାର। ସପୋର୍ଟ ପାଇଲେ ମୁଁ ଆଗକୁ ବଢ଼ିପାରିବି। ତାପରେ ମୁଁ ଦର୍ଶକ, ଯେଉଁମାନେ ରାତି ଅନିଦ୍ରା ହେଇକି ଟିକେଟ୍ କାଟିକି ଆସିକି ଆମକୁ ଦେଖିବେ, ଆଉ ସେମାନଙ୍କର ଭଲ ପାଇବା, ଆଶୀର୍ବାଦ, ମୁଁ କହିବି ମୋର ଗୋଟେ ନୂଆ କଳାକାର ହିସାବରେ ମୋତେ ନିହାତି ଦରକାର। କାହିଁକିନା ସେମାନେ ଚଏସ୍ କଲେ ମୁଁ ଆଗକୁ ବଢ଼ିପାରିବି, ଆଉ ମୋ କଳାକାର ମାନେ ବି ମୋତେ ସପୋର୍ଟ କଲେ ମୁଁ ଆଗକୁ ବଢ଼ିପାରିବି। ମୁଁ ସମସ୍ତଙ୍କୁ ଏତିକି ରିକ୍ୱେଷ୍ଟ କରିବି, ମୋତେ ଗୋଟେ ନୂଆ କଳାକାର ହିସାବରେ ସମସ୍ତେ ଗ୍ରହଣ କରନ୍ତୁ ଆଉ ସମସ୍ତେ ସେତିକି ଆଶୀର୍ବାଦ କରନ୍ତୁ, ମୁଁ ଆଗକୁ ପୁରା ବଢ଼େ। ଆଉ ଗୋଟେ କଥା, ଯେତେବେଳେ ଯାତ୍ରାକୁ ଆସିଲେ ଘର ଲୋକ କିଛି ମନା କରିଥିଲେ, ଝିଅ ତୁ ଯା ଅଭିନୟ କରେ? ନାଇଁ, ଘର ଲୋକ ମନା କରିନାହାନ୍ତି। ମୁଁ ଏତିକି କହିବି, ମୁଁ ଯାତ୍ରାକୁ ଆସିବି ବୋଲି ମୁଁ କେବେ ଭାବିନଥିଲି। ଆଉ ଯଦି ବି ମୁଁ ଯାତ୍ରା ଇଣ୍ଡଷ୍ଟ୍ରିରେ ଆଜି ଷ୍ଟେଜରେ ଛିଡ଼ା ହେଇଛି, ସେଇଠି ମୋ ଘର ଲୋକ ମୋତେ ନିଜେ ଆଣିକି ଛାଡ଼ିକି ଯାଇଛନ୍ତି, ନିଜେ ଚୁଜ୍ କରିଛନ୍ତି, ତୁ ଯା, 2 ବର୍ଷ ପାଇଁ ଯା। ଆମେ ଯେହେତୁ ଗୋଟେ କଳାକାର ନା, ସବୁ ଷ୍ଟେଜ୍ ଦେଖିବା ଦରକାର। ଖାଲି ନୁହଁ କି ଆମେ ସିରିଏଲ ଇଏ କରିବା, ନାଟକ କରିବା, ଡ୍ରାମା କରିବା, ସବୁ କିଛି ଟିକେ ଦେଖିବା ଦରକାର। ନହେଲେ କଳାକାର ଆମେ ହବା କେମିତି? ଆମେ ତ ମୋ ପାଇଁ ନୂଆ ହେଲେ ବି କଷ୍ଟ ବି ଲାଗୁଛି, ସମସ୍ତଙ୍କର ସପୋର୍ଟ ଅଛି, ବାସ୍ ଖାଲି ଦର୍ଶକ ମାନଙ୍କର ଭଲ ପାଇବା ଦରକାର। ଆଚ୍ଛା, ଆପଣଙ୍କ ଘରଟା କୋଉଠି? ମୁଁ ଯାଜପୁରର ଝିଅ, ବାକି ରହୁଛି ଛୁଆଟି ବେଳରୁ ମୁଁ ଭୁବନେଶ୍ୱରରେ ରହି ଆସିଛି। ଆଚ୍ଛା, ଠିକ ଅଛି। Thank you. ଧନ୍ୟବାଦ।